ଗୁରୁ ଦିବସରେ ମୋର ସମସ୍ତ ଗୁରୁଙ୍କୁ ନମସ୍କାର। ଆଜି ଗୁରୁ ଦିବସରେ ମୁଁ ଗୁରୁଙ୍କ ପାଇଁ କିଛି ଲେଖିଛି, ଗୋଟେ କବିତା ଲେଖିଛି। ଅତଳ ନଦୀର ଶୀତଳତା ପରି ଯାହାଙ୍କ ହୃଦୟ, ସେ ମୋ ଗୁରୁ। ଦେଖି ହୁଏନି ସିନା ସେଇ ନିରାକାର ବ୍ରହ୍ମଙ୍କୁ, ହେଲେ ଦେଖିହୁଏ ଗୁରୁଙ୍କ ଠାରେ ବ୍ରହ୍ମା ବିଷ୍ଣୁ ହରଙ୍କର ସେଇ ରୂପକୁ। ଯାହାଙ୍କ କରୁଣା ନଭର ଉଚ୍ଚତା ପରି, ଯାହାଙ୍କ ସ୍ନେହ ସମୁଦ୍ରର ଗଭୀରତା ପରି, ଅପାରଗକୁ ଯିଏ ପାରଙ୍ଗମ କରିପାରନ୍ତି, ଅପୁଷ୍ପକ ଠାରେ ଯିଏ ପୁଷ୍ପ ଫୁଟାଇ ମହକ ଭରିଦିଅନ୍ତି, ସିଏ ଗୁରୁ। ଅନ୍ଧକାର ଭିତରୁ ଆଣି ଯେ ଆଲୋକର ଦିଗ ଦର୍ଶାନ୍ତି, ଯାହାଙ୍କ ପାଇଁ ଚଲାପଥ କୁସୁମିତ ହୁଏ, ବ୍ୟକ୍ତି ସବୁଠି ପ୍ରଶଂସିତ ହୁଏ, ଜ୍ଞାନର ଭଣ୍ଡାର ଉପଲବ୍ଧ କରିଥାଏ, ସେ ହେଲେ ଗୁରୁ। ଗୁରୁଟି ବ୍ରହ୍ମା ବିଷ୍ଣୁ ହର, ଗୁରୁଟି ସ୍ୱୟଂ ନିରାକାର। ଏ ଘେନି ଗୁରୁ ଭଗବାନ, ସେ ନୋହେ ମନୁଷ୍ୟ ସମାନ। ଇଏ ଥିଲା ମୋର ଗୁରୁଙ୍କ ପାଇଁ ପଦେ। ଗୁରୁଙ୍କୁ, ମୋର ସମସ୍ତ ଗୁରୁଙ୍କୁ ମୋ ଅନ୍ତରରୁ ଭଲ ପାଇବା ଜଣାଉଛି। ଏହି କବିତାଟି କେମିତି ଲାଗିଲା, ମୋର ଭିଉଅର୍ସ ମାନେ ନିଶ୍ଚିତ ଜଣେଇବେ। ଯଦି ଭଲ ଲାଗିଥାଏ, କମେଣ୍ଟ କରିବେ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।